जोत्स्ना बिछुरी ही मधुर जामिनी हसी उठे धराराणी हसे काननिका मंद मंद समीरण ताने ताले ताले नृत्य करे कुसुम सुमुखी प्रकृति देवी उल्लासे करे हास्य दाम्पत्य जीवन जागे अभिनव भाव ए सौंदर्य उपभोगी केवल विलासिनी नारी माने प्रभु पुरुष समाज सौभाग्य वंचित प्रकृति पुरुष मध्यरे रहिछि अविच्छिन्न प्रीति ଏହା କଣ ଦେବ ଦେବ ମହାଦେବଙ୍କୁ ନା ନା ଭସ୍ମ ଜଟା ବିଭୂଷିତ ତ୍ରିଲୋଚନକୁ ଜ୍ଞାତ ଅଛି ସପ ମହାଦେବୀ ବର୍ତ୍ତମାନ ତୁମେ କଣ ଚାହ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହିଁ ନାହିଁ ତାର କେବଳ ଲୋଡ଼ା ଜ୍ଞାନ ଦାତା ଯୋଗୀ ପୁରୁଷ ମାନଙ୍କ ମୁଖରୁ ଶୁଣିବାକୁ ଶ୍ରୀ ରାମାୟଣ ମଧୁବଳା ଗାଥା ରାମାୟଣ ପ୍ରିୟ ତୁମେ ଗିରିରାଜ ସୁତା ଉତ୍ତମ ଜ୍ଞାନ ରହିଛି ତୁମଠାରେ ତେଣୁ ଏ ସଂସାର କ୍ଷେତ୍ରରେ ତୁମେ ଉତ୍ତମ ରମଣୀ ପ୍ରଭୁ ସୁଭ୍ରଜସ୍ନା ଲୋକ ଦେଖି ନୁହେଁ ମୁହିଁ ଆନନ୍ଦେ ବିଭୋର ମନ ପ୍ରାଣ ଢାଳି ଦେଇଛି ଶୁଣିବାକୁ ଶ୍ରୀରାମ ଚରିତ ଶୟନେ ସ୍ୱପନେ ଜାଗେ ହୃଦେ ପ୍ରଭୁଙ୍କର ଲୀଳାବତାର ଗାଥା ରାମାୟଣ ଶ୍ରବଣେ ଯେବେ ଇଚ୍ଛା ତବ କୁହ ଚନ୍ଦ୍ରାନନେ ଗତ ରାତ୍ରେ କେଉଁ ବିଷୟଟି କରିଛ ଶ୍ରବଣ ଶୁଣନ୍ତୁ ପ୍ରଭୁ ମାରା ଦର୍ପହାରୀ ହେପିନା କଧାରୀ ଦିନ ଦାସିର କୁହାରୀ ତବକୁ ଶୁଣି ଶ୍ରୀରାମ ଚରିତ ତବକୁ ଶୁଣି ଶ୍ରୀରାମ ଚରିତ ଭବ ସିନ୍ଧୁ ଦେବୀ ପାରି अयोध्या चरित कहीं परे आया निकर वृत्तांत सबरी देवता कहीं सीतानाथ सबरी देवता कहीं सीतानाथ श्याम के गले करिवे
चौदिके चारी गले कपिवारा तहु बिहोइला सुहा चंद्र चूड़ा चूड़ी के बीतोसा से परनाईसा चूड़ी के बीतोसा से परनाईसा सना मोरा बीते भारी रे प्रभु अष्टवीर संगे घेनी रुक्षा कपिबल सीता ठाब କରିବାକୁ କରିଲେ ଗମନ କହି ପରେ କି ହୋଇଲା କୁହାଶୀଳଧାରୀ ରାମାୟଣ ପ୍ରିୟ ସୁତା ମେଘ ଅପର୍ଣ୍ଣା ଅନୁକ୍ଷଣ ମୁକ୍ତ ତବ ସ୍ମୃତି ପଥ ଶୁଣିବାକୁ ଶ୍ରୀରାମଙ୍କ ସପ୍ତାବତାର ଲୀଳାମୃତ ଆସ ମୋର ସଙ୍ଗେ ଏହି ବଟ ବୃକ୍ଷ ତଳେ ନିର୍ଜନ ନିଶାରେ ବସି ସମ୍ମୁଖେ ମୋହର ଶୁଣିବା ପରବ୍ରହ୍ମ ଶ୍ରୀରାମଙ୍କ ପବିତ୍ର କାହାଣୀ ତେବେ ଚାଲନ୍ତୁ ପ୍ରଭୁ ଜାଲସା କମ୍ବରୀ Hello.